ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିଛି। କବିତାଟିର ଶୀର୍ଷକ ହେଉଛି ସତ୍ୟ ଅନ୍ୱେଷଣ। ଡକ୍ଟର ଗୀତା ମହାପାତ୍ର ଏହି କବିତାଟିକୁ ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡକ୍ଟର ଗୀତା ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହି ଅତି ସୁନ୍ଦର ଓ ମନଛୁଆଁ କବିତାଟିକୁ ଆରମ୍ଭ କରିବା। ସତ୍ୟ ଅନ୍ୱେଷଣ। ଜନ୍ମ ମୃତ୍ୟୁ ନିରାଟ ସତ୍ୟ ଏ ବିଶ୍ୱ ଆରମ୍ଭ ଦିନୁ। ତଥାପି ମାନବ ଅମର ହେବାର ସ୍ୱପ୍ନ ଦେଖେ ପିଲା ଦିନୁ। ରାମ ନାମ ସତ୍ୟ, ହରି ନାମ ସତ୍ୟ, ଆଉ ସବୁ ଭବେ ମିଥ୍ୟା। ତଥାପି ମାନବ ସତ୍ୟକୁ ପାଶୋରି ମିଥ୍ୟାରେ ବୁଡ଼େ ଅଯଥା। ଗ୍ରୀଷ୍ମ, ବରଷା, ଶରତ ଓ ଶୀତ, ହେମନ୍ତ, ବସନ୍ତ ନାମେ ଷଡ଼ ଋତୁ ନିଜ ପ୍ରତାପ ଦେଖାନ୍ତି ମଜି ନିଜ ନିଜ କର୍ମେ। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ସୃଷ୍ଟି କରି ଷଡ଼ ଋତୁ। ଏ ମହା ସତ୍ୟକୁ ବୁଝିଯିବ ତୁମେ ପଢ଼ିବ ଯେବେ ଭୂଗୋଳକୁ। ସୂର୍ଯ୍ୟ ଉଇଁବେ ପୂର୍ବ ଦିଗରେ, ଯିଏ ପଛେ ମନା କରୁ। ଦିନ ପରେ ରାତି, ରାତି ପରେ ଦିନ ଗଡ଼ି ଚାଲେ ଆରମ୍ଭରୁ। ସମୟର ଏହି ଲୁଚକାଳି ଖେଳ ଚାଲୁଅଛି ଅହରହ। ପୃଥିବୀ ବୁଲୁଛି ନିଜ ଚାରିପଟେ, ଏହା ହିଁ ଫଳ ତାହାର। ଏକ ହିଁ ଈଶ୍ୱର, ସତ୍ୟ ପରମେଶ୍ୱର, ମିଛ ମାୟାର ଏ ସଂସାର। ଏସବୁ ଜାଣିବି ମାନବ ହଜାଏ ହିତାହିତ ଜ୍ଞାନ ତାହାର। ବାଲ୍ୟ, ଯୁବକ, ପ୍ରୌଢ଼ ଓ ବୃଦ୍ଧ ଚାରି ଗୋଟି ପଥ ଦେଇ ମାନବ ଶରୀର ମାଟିରେ ମିଶଇ ଆତ୍ମା ଦେଖେ ସ୍ୱର୍ଗେ ରହି। ଜାଗ୍ରତ ଯେବେ ହୋଇବ ମାନବ ଏଇ ସବୁ ଚିନ୍ତା କରି, ଦୁଃଖ ମୋଚନ ହୋଇଯିବ ତାର ସତ୍ୟ ଅନ୍ୱେଷଣ କରି। ଦର୍ଶକ ବନ୍ଧୁ, ଏହା ଥିଲା ସତ୍ୟ ଅନ୍ୱେଷଣ କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।